ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କେତେଟାରୁ କେତେଟା ସ୍କୁଲ ଖୋଲିବ, ପ୍ରତ୍ୟେକ ଦିନ କେତେ ଘଣ୍ଟା ପାଠ ପଢ଼ାଯିବ, ଏ ସମ୍ବନ୍ଧରେ ଆପଣଙ୍କର ନୋଟିଫିକେସନଟି ରହିଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆସି ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଲେଟର୍ଟି ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଦେଖନ୍ତୁ, ଆପଣଙ୍କର ଓସେପା, ୱେଭିଲ୍ସ, ହାୟର ଏଜୁକେସନ୍, ହାୟର ସେକେଣ୍ଡାରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍, CHSE ଓଡ଼ିଶା, BSE ଓଡ଼ିଶା ଏବଂ ସମସ୍ତ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନୋଟିଫିକେସନ୍ ଯାଇଛି। ଏବଂ ଏଥିରେ ଆପଣଙ୍କର କ'ଣ କୁହାଯାଇଛି ନା, ଆପଣଙ୍କର ସିଡ୍ୟୁଲ୍ ଫର୍ ଟିଚିଂ ଆୱାର୍ଡ଼ସ୍, ଆପଣଙ୍କର କେତେ ଘଣ୍ଟାର ପିଲାମାନଙ୍କୁ ପାଠ ପଢ଼ାଯିବ ଏବଂ ଆପଣଙ୍କର MDM ଯେଉଁ ଆପଣଙ୍କର ମଧ୍ୟାହ୍ନ ଭୋଜନ ରହିଛି, ତା ସମ୍ବନ୍ଧରେ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଯେଉଁ କାମ ଗୁଡ଼ିକ ଜରୁରୀ ମୁଁ ସେଗୁଡ଼ିକ କହିବି, ସବୁ ଗୁଡ଼ାକ ଜାଣିବା ଦରକାର ନାହିଁ। ପ୍ରଥମତଃ ଯେଉଁ ପିଲାମାନେ ଆପଣଙ୍କର କ୍ଲାସ୍ 1ରୁ ଆପଣଙ୍କର 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଯେଉଁଟାକି ଆପଣଙ୍କର କେବେ ନା ଫେବୃଆରୀ 14ରେ ଖୋଲୁଛି, ଫେବୃଆରୀ 14ରେ ଖୋଲିଲେ ସେମାନଙ୍କର କ୍ଲାସ୍ ଟାଇମ୍ କେତେ ରହିବ ନା, ସକାଳ 10ଟାରୁ ଆପଣଙ୍କର ମଧ୍ୟାହ୍ନ 1 ପର୍ଯ୍ୟନ୍ତ, ଆପଣଙ୍କ ସକାଳ 10ରୁ ଆପଣଙ୍କର ମଧ୍ୟାହ୍ନ ଆପଣଙ୍କର 1 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ରହିବ। ଏହା ସହିତ ଯେଉଁମାନେ ଆପଣଙ୍କର ପଢ଼ୁଛନ୍ତି 9 କ୍ଲାସ୍ରୁ ଆପଣଙ୍କର ଯୁକ୍ତ 2, ଆପଣଙ୍କର ଯେଉଁମାନେ 9 କ୍ଲାସ୍ରୁ ଏବଂ ଯୁକ୍ତ 2 ପଢ଼ୁଛନ୍ତି ସେମାନଙ୍କର କ୍ଲାସ୍ ଟାଇମ୍ କେତେ ରହିବ ନା, ଆପଣଙ୍କର 10ରୁ 4 ରହିବ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ବର୍ତ୍ତମାନ ସମୟରେ 10 କ୍ଲାସ୍ ଏବଂ ଆପଣଙ୍କର ଯୁକ୍ତ 2 ପରୀକ୍ଷାକୁ ନେଇ ଯେପରି ଆପଣଙ୍କର ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ରାଜ୍ୟ ସରକାର କ'ଣ କରୁଛନ୍ତି ନା, ସେମାନଙ୍କର କ୍ଲାସ୍ ଟାଇମ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର କରାଯାଇଛି। ଯଦି ଆପଣଙ୍କ 10ଟାରୁ 4ଟା ପର୍ଯ୍ୟନ୍ତ କରାଯିବ, ଆପଣଙ୍କର 3 ମାସରେ ଆପଣଙ୍କର ସମସ୍ତ କୋର୍ସ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆପଣଙ୍କୁ ଏହା ସହିତ କହି ରଖୁଛି, ଯେଉଁ ଆପଣଙ୍କର ପ୍ରାଇମେରୀ ଯେଉଁଟାକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ MDM ଯେଉଁଟାକି ମିଡ୍ ଡେ ମିଲ୍ ଦିଆଯାଏ, ସେ ମିଡ୍ ଡେ ମିଲ୍ ଯେପରି ପୂର୍ବରୁ ଦିଆଯାଉଥିଲା, ଆପଣଙ୍କର ଡ୍ରାଏ ଯେଉଁ ଆପଣଙ୍କର ଆପଣଙ୍କୁ ଚାଉଳ ମିଳୁଥିଲା ଏବଂ ଆପଣଙ୍କର ରୋଷେଇ ବାବଦର କଷ୍ଟ ମିଳୁଥିଲା ଏବଂ ସମସ୍ତ ଯେପରି ଚାଲୁଥିଲା ସେପରି ରହିବ, କିନ୍ତୁ ଆପଣଙ୍କର MDM ଆପଣଙ୍କର ରୋଷେଇ ହେବନି, କିନ୍ତୁ ଆପଣଙ୍କର ଡ୍ରାଏ ରାସନ ଦିଆଯିବ ଯେପରି ଆପଣଙ୍କର ଦିଆଯାଉଛି ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ଏହା ରହୁଛି ଆପଣଙ୍କର ସବୁଠୁ ବଡ଼ ନୋଟିଫିକେସନ୍ ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଏବଂ ଅନ୍ୟ କଥା ଗୋଟେ କହି ରଖୁଛି, ପିଲାମାନେ ଯେଉଁ ମାତ୍ରାରେ ଷ୍ଟ୍ରାଇକ୍ କରୁଛ, ଷ୍ଟ୍ରାଇକ୍ କରିବା ବଦଳରେ ଯଦି ଆପଣମାନେ ଆସି ଘର ପାଖରେ ପାଠ ପଢ଼ିବେ, ତେବେ ଆପଣଙ୍କୁ ହୁଏତ କିଛି ବେଟର୍ ହୋଇପାରିବ। ଯେ ଆପଣ ଭାବନ୍ତୁନି, କୋଭିଡ଼ ପାଇଁ ଯେପରି ଆପଣଙ୍କର ପରୀକ୍ଷା ପୁଅ ଆପଣଙ୍କୁ ପାସ୍ କରି ଦିଆଯିବ, ବଟ୍ ଭବିଷ୍ୟତରେ ଆପଣଙ୍କ କ୍ୟାରିୟର୍ ପୁରା ନଷ୍ଟ ହୋଇଯିବ, ଆପଣ ପାଠ ବୋଲି ପୁଅ ଜାଣିଥିବେନି, କେବଳ 6ଟା ହିଁ ଆପଣଙ୍କ ପାଖରେ ଥିବ, ଯେଉଁଟାକି 0ଟା। ହୁଏତ କାହାକୁ ଏ କଥାଟା ଖରାପ ଲାଗିପାରେ, ବଟ୍ ମୁଁ ଯେଉଁଟା କହୁଛି ଆପଣଙ୍କ କ୍ୟାରିୟର୍ ପାଇଁ କହୁଛି, ବର୍ତ୍ତମାନ ପଳେଇ ଆସନ୍ତୁ ଷ୍ଟ୍ରାଇକ୍ରେ, ଘରେ ବସି ପାଠ ପଢ଼ନ୍ତୁ, ଯାହା ବି କମେଣ୍ଟସ୍ରେ ଲେଖନ୍ତୁ ଆଇ ଡୋଣ୍ଟ କେୟାର୍, ବଟ୍ ସମସ୍ତେ ଷ୍ଟ୍ରାଇକ୍ରୁ ଆସି ଘର ପାଖରେ ପାଠ ପଢ଼। କାହିଁକିନା ଯୁକ୍ତ 2 ପରୀକ୍ଷା ଲାଇଫ୍ରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ, ଏଇ ଏକ୍ଜାମ୍ ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ କ୍ୟାରିୟର୍ ଗଢ଼ିବ, ସେଥିପାଇଁ ପାଠ ଉପରେ ଫୋକସ୍ କରନ୍ତୁ। ଆପଣ ଭାବନ୍ତୁନି, ଏକ୍ଜାମ୍ର ଲାଷ୍ଟ 2 ମନ୍ଥସ୍, ଆପଣଙ୍କର ଏକ୍ଜାମ୍ର ଲାଷ୍ଟ 2 ମନ୍ଥସ୍ ସବୁଠୁ ଇମ୍ପୋର୍ଟାଣ୍ଟ ପିରିୟଡ଼। ଆପଣ ବର୍ଷ ସାରା ଯଦି ନ ପଢ଼ିବେ, 2 ମନ୍ଥସ୍ ପଢ଼ିବେ, ଆପଣ ବି ବେଟର୍ କରିପାରିବେ, ମନେ ରଖନ୍ତୁ। କାହିଁକିନା ଏଇଟା ସାଇକୋଲୋଜିଷ୍ଟ ଏବଂ ଏଜୁକେସନିଷ୍ଟ କହିଛନ୍ତି, ଏକ୍ଜାମ୍ର ଲାଷ୍ଟ 2 ଅର୍ 3 ମନ୍ଥସ୍ ଇମ୍ପୋର୍ଟାଣ୍ଟ ପିରିୟଡ଼। କାହିଁକିନା ଏଇ ପିରିୟଡ଼ରେ ପିଲାମାନଙ୍କର ମାଇଣ୍ଡ ସବୁଠୁ କନସିୟସ୍ ଥାଏ ଏବଂ ସେମାନେ ପଢ଼ା ପ୍ରତି ଟିକେ ଆଟ୍ରାକ୍ଟିଭ୍ ଥାନ୍ତି। ଏହି ସମୟରେ ଯାହା ପଢ଼ନ୍ତି ତାଙ୍କର ମାଇଣ୍ଡଟା କ୍ୟାଚ୍ଅପ୍ ହୋଇଯାଏ। ଏବଂ ଆପଣଙ୍କୁ ମଧ୍ୟ ସରକାର କ'ଣ ନା, ଯେଉଁଟାକି ଆପଣଙ୍କ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସେସ୍ ପ୍ରୋଭାଇଡ଼୍ କରିବେ ଏବଂ ଅନ୍ୟାନ୍ୟ ଯାହା ବି ସୁବିଧା ହୋଇପାରିବ ହୋଇପାରିବ, ବଟ୍ ଯେମିତି ଆପଣଙ୍କର ଯେମିତି ମାନେ ଯେଉଁ ବ୍ୟଙ୍ଗାତ୍ମକ ତଥ୍ୟ ରହୁଛି ସେମିତି ଡ୍ୟାଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ। ଆପଣ ଯାଆନ୍ତୁ ଯେକୌଣସି ଗୋଟେ ନିଜର ରିଲେଟିଭ୍ ଯେଉଁମାନେ ଟିଚର୍ ଅଛନ୍ତି କି ଯେଉଁମାନେ ଟିଚିଂ ପ୍ରଫେସନ୍ ସହିତ ଜଡ଼ିତ, ସେମାନଙ୍କୁ ପଚାରନ୍ତୁ, ଆପଣଙ୍କୁ ସେ କହିଦେବେ ଯୁକ୍ତ 2 ଏକ୍ଜାମ୍ର ଇମ୍ପୋର୍ଟାନ୍ସ କ'ଣ ଏବଂ କ'ଣ ରହିଛି ତା ଆପଣ ଜାଣିପାରିବେ। ବଟ୍ ଏଇଟା ମୋର ଗୋଟେ ଆଡ଼ଭାଇସ୍, ଆପଣଙ୍କ ଚଏସ୍ ଯାହା ହେବ, କିନ୍ତୁ ବଟ୍ ଏକ୍ଜାମ୍ ଆପଣଙ୍କ ନିଶ୍ଚିନ୍ତ ଭାବରେ ଯୁକ୍ତ 2 ଏବଂ ମେଟ୍ରିକ୍ରେ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଥ୍ୟାଙ୍କ ୟୁ।